ଝାଡ଼ାରେ ରକ୍ତ ପଡ଼ୁଛି କି? କ'ଣ ରହିଛି ଏହା ପଛର କାରଣ ଏବଂ କେମିତି କରିବେ ଏଥିପାଇଁ ଚିକିତ୍ସା, ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଝାଡ଼ାରେ ରକ୍ତ ପଡ଼ିବା ଏକ ସାଧାରଣ ସମସ୍ୟା ନୁହେଁ, ଏହାକୁ ହେଜ୍ଞାନ କରନ୍ତୁ ନାହିଁ। ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ଏହାର ଚିକିତ୍ସା କରନ୍ତୁ, କାହିଁକିନା ଏହା କ୍ୟାନ୍ସର ବି ଲକ୍ଷଣ ହୋଇପାରେ। ଝାଡ଼ାରେ ରକ୍ତ ପଡ଼ିବାର ମୁଖ୍ୟ କାରଣ ହେଉଛି ଅର୍ଶ ଏବଂ ମଳକଣ୍ଟକ। ଯଦି ପେଟରେ କିଛି ସଂକ୍ରମଣ ହୁଏ ବା ଅଲସର ହୁଏ ତାହେଲେ ଝାଡ଼ାରେ ରକ୍ତ ପଡ଼େ। ଟାଇଫଏଡ୍ ଯୋଗୁଁ ଖାଦ୍ୟ ନଳୀରେ ଅଲସର ହୋଇପାରେ, ଯାହାଫଳରେ ଝାଡ଼ାରେ ରକ୍ତ ପଡ଼ିପାରେ। ତା ଛଡ଼ା ପେଟରେ କ୍ୟାନ୍ସର ହୋଇଥିଲେ ଝାଡ଼ାରୁ ରକ୍ତ ପଡ଼ିଥାଏ। ଇଏ ଥିଲା ଝାଡ଼ାରେ ରକ୍ତ ପଡ଼ିବାର କାରଣ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କୋଷ୍ଠକାଠିନ୍ୟ ଯୋଗୁଁ ଝାଡ଼ାରେ ରକ୍ତ ପଡ଼େ କି? ତେବେ କୋଷ୍ଠକାଠିନ୍ୟ ଯୋଗୁଁ ଝାଡ଼ାରେ ରକ୍ତ ପଡ଼ିବାର ଆଶଙ୍କା ଅଧିକ ଥାଏ। ଝାଡ଼ା ବସିବା ବେଳେ କୁନ୍ଥାଇଲେ ମଳଦ୍ୱାର ପାଖରେ ଚାପ ପଡ଼େ ଏବଂ ସେଠାରେ ରକ୍ତଶିର ଫୁଲିଯାଏ, ଫଳରେ ପାଇଲ୍ସ ହୁଏ। ଯଦି ଟାଣୁ ଝାଡ଼ା ହୁଏ ତେବେ ମଳଦ୍ୱାର ପାଖ କଟିଯାଏ, ଫଳରେ ଫିସର ହୁଏ। ଯଦି ଝାଡ଼ା ମଳଦ୍ୱାର ଉପରେ ଜମିଯାଏ ତାହେଲେ ମଳଦ୍ୱାର ପାଖରେ ଅଲସର ହୋଇଯାଏ, ଯାହାକୁ ସଲିଡାରି ରେକ୍ଟାର ଅଲସର ସିଣ୍ଡ୍ରୋମ୍ ବୋଲି କୁହାଯାଏ। ତେବେ କ'ଣ କ'ଣ ସବୁ ରହିଛି ଲକ୍ଷଣ? ଝାଡ଼ାରେ ରକ୍ତ ପଡ଼ିବା ହିଁ ଏକ ପ୍ରକାରର ଲକ୍ଷଣ। ବେଳେବେଳେ ଝାଡ଼ା ଭିତରେ ରକ୍ତ ପଡ଼େ ହେଲେ ଏହାକୁ ଆଖିରେ ଦେଖାଯାଏ ନାହିଁ। ଏଭଳି କ୍ଷେତ୍ରରେ ଥକା ଲାଗିବା, ଅଳ୍ପ ଚଲାବୁଲା କରି ଧଇଁ ଛୁଇଁ ଲାଗିବା, କାମ କରିବାରେ ଇଚ୍ଛା ନହେବା, ପାଦ ଫୁଲିଯିବା ଭଳି ଲକ୍ଷଣ ଦେଖାଯାଏ। ଏହିସବୁ ଲକ୍ଷଣ ଦେଖାଗଲେ ହିମୋଗ୍ଲୋବିନ୍ ପରୀକ୍ଷା କରିନେବା ଆବଶ୍ୟକ। ତେବେ ଏଥିପାଇଁ କ'ଣ ରହିଛି ଡାକ୍ତରୀ ପରୀକ୍ଷା? ପ୍ରଥମେ ରୋଗୀଙ୍କର ସମସ୍ୟା ଓ ଲକ୍ଷଣ ପଚାରି ବୁଝାଯାଏ। ଏହାଛଡ଼ା ରକ୍ତ ପରୀକ୍ଷା କରାଯାଏ। ରୋଗୀଙ୍କ ଲକ୍ଷଣକୁ ଆଧାର କରି ସିଗ୍ମୋଡୋସ୍କୋପି ଏବଂ କଲୋନ୍ସ୍କୋପି ପରୀକ୍ଷା କରାଯାଏ। ଏହି ଦୁଇ ପରୀକ୍ଷାରୁ ଜଣାପଡ଼େ ଯେ କେଉଁ ସ୍ଥାନରୁ ରକ୍ତସ୍ରାବ ହେଉଛି। ତେବେ ଝାଡ଼ାରେ ରକ୍ତ ପଡ଼ିଲେ କ'ଣ କରିବେ ଚିକିତ୍ସା? ଝାଡ଼ାରେ ରକ୍ତ ପଡ଼ିବାର କାରଣ ଯଦି ଅର୍ଶ ହୋଇଥାଏ ତାହେଲେ କୋଷ୍ଠକାଠିନ୍ୟକୁ ଦୂର କରିବାକୁ ହେବ। ଏଥିପାଇଁ କିଛି ମେଡିସିନ୍ ଦିଆଯାଏ ଯେଉଁଥିରେ ଝାଡ଼ା ପତଳା ହେବ। ଏହାଛଡ଼ା ମଳଦ୍ୱାରରେ ଲଗାଇବା ପାଇଁ ଅଏଣ୍ଟମେଣ୍ଟ ଓ ମଳଦ୍ୱାରକୁ ନଖ ଉଷୁମ ପାଣିରେ ବୁଡ଼ାଇ ରଖିବାକୁ ପରାମର୍ଶ ଦିଆଯାଏ। ଯଦି ଏସବୁ କରିବା ପରେ ବି ସୁଫଳ ନ ମିଳେ ତେବେ ସର୍ଜରୀ କରିବାର ଆବଶ୍ୟକତା ପଡ଼ିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜୀବନଶୈଳୀରେ ସୁସ୍ଥ ପରିବର୍ତ୍ତନ। ତେବେ ଝାଡ଼ାରେ ରକ୍ତ ପଡ଼ିବା କ୍ୟାନ୍ସରର ଲକ୍ଷଣ କି? ଝାଡ଼ାରେ ରକ୍ତ ପଡ଼ିବାର ପ୍ରମୁଖ କାରଣ ହେଉଛି ଅର୍ଶ ଏବଂ ମଳକଣ୍ଟକ। ତେବେ ଏହାକୁ ଆପଣ କେମିତି ରୋକିବେ? କୋଷ୍ଠକାଠିନ୍ୟ ବେଶୀ ଦିନ ଲାଗି ରହିଲେ ଅର୍ଶ, ମଳକଣ୍ଟକ ଓ ଭଗନ୍ତର ଭଳି ସମସ୍ୟା ହୁଏ। ତେଣୁ ପ୍ରଥମେ କୋଷ୍ଠକାଠିନ୍ୟ ସମସ୍ୟାକୁ ରୋକିବାକୁ ହେବ। ଏଥିପାଇଁ ଉଚ୍ଚ ଫାଇବର ଯୁକ୍ତ ଖାଦ୍ୟ ଖାଇବା ଜରୁରୀ, ଯେପରିକି କାକୁଡ଼ି, ଗାଜର, ସବୁଜ ପନିପରିବା, ଫଳମୂଳ ଆଦି ଖାଦ୍ୟକୁ ପ୍ରଚୁର ପରିମାଣରେ ସାମିଲ କରନ୍ତୁ। ଏହାଛଡ଼ା ତେଲ ମସଲା ଯୁକ୍ତ ଖାଦ୍ୟ ଓ ଫାଷ୍ଟଫୁଡ୍ ଭଳି ଖାଦ୍ୟକୁ କମ୍ ଖାଆନ୍ତୁ। ମଟନ ବା ଲାଲ ମାଂସ ଖାଆନ୍ତୁ ନାହିଁ, ନଚେତ୍ ଏହା କୋଷ୍ଠକାଠିନ୍ୟ ଏବଂ କ୍ୟାନ୍ସରକୁ କରିଥାଏ। ଏହାଛଡ଼ା ଶାରୀରିକ ପରିଶ୍ରମ, ବ୍ୟାୟାମ, ଯୋଗ ଆଦି କରନ୍ତୁ। ତେଣୁ ଯେକୌଣସି ସମସ୍ୟା ହେଉନା କାହିଁକି ଏହାର ପ୍ରାଥମିକ ଅବସ୍ଥାରୁ ଚିକିତ୍ସା କରାଗଲେ ଭଲ ହେବାର ସମ୍ଭାବନା ଅଧିକ। ଛୋଟ ବୀମାରୀ ବଢ଼ିବା ଆଗରୁ ଏହାର ଚିକିତ୍ସା କରିବା ଆବଶ୍ୟକ। ତେବେ ଏହି ସମ୍ପର୍କରେ ଆପଣ ଏବେ ନିଶ୍ଚିନ୍ତ ଭାବରେ ଅବଗତ ହୋଇସାରିଥିବେ। ଏହି ଭିଡ଼ିଓଟିକୁ ଯେତେ ପରିମାଣରେ ଚେଷ୍ଟା କରନ୍ତୁ ସେୟାର କରିବା ପାଇଁ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।